ଶୋଇଥିଲେ ନବୀନ, ମୋହନ ଦେଖାଇଲେ ମୋହନତା। ପିଲାମାନଙ୍କୁ ପଢ଼ିବା ଲାଗି ଆଉ ଦୂର ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ବିଜେଡି ବନ୍ଦ କରିଦେଇଥିବା ସ୍କୁଲକୁ ଖୋଲିବେ ବିଜେପି ସରକାର। ରିପୋର୍ଟ ପ୍ରସ୍ତୁତ ପାଇଁ ସଚିବଙ୍କୁ ନିର୍ଦ୍ଦେଶ ଦେଲେ ଗଣଶିକ୍ଷା ମନ୍ତ୍ରୀ। ପୂର୍ବରୁ ରାଜ୍ୟର 7478 ସ୍କୁଲକୁ ବନ୍ଦ କରିଦେଇଥିଲେ ନବୀନ। ବିଜେଡି ସରକାର ବନ୍ଦ କରିଦେଇଥିବା ସ୍କୁଲଗୁଡ଼ିକ ପୁଣି ଥରେ ଖୋଲିବାକୁ ବିଜେପି ସରକାର ଆରମ୍ଭ କରିଛନ୍ତି ଯୋଜନା, ଯେଉଁଠି ପିଲାମାନଙ୍କୁ ଦୂର ସ୍ଥାନକୁ ଯିବାକୁ ପଡ଼ୁଛି। ଯେଉଁ ସ୍ଥାନରେ ଭୁଲ ରିପୋର୍ଟ ଜରିଆରେ ସ୍କୁଲ ବନ୍ଦ କରି ଦିଆଯାଇଛି, ସ୍ଥାନୀୟ ଲୋକଙ୍କର ଦାବିକୁ ଅଣଦେଖା କରାଯାଇଛି, ସେସବୁ ସ୍କୁଲଗୁଡ଼ିକୁ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଜେପି ସରକାର ପୁଣି ଥରେ ଖୋଲିବାକୁ ଯୋଜନା କରୁଛନ୍ତି। ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ସଚିବଙ୍କୁ ତୁରନ୍ତ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିବା ଲାଗି ବିଭାଗୀୟ ମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ସଚିବଙ୍କୁ କୁହାଯାଇଛି ଲୋକଙ୍କ ଦାବି ଅନୁଯାୟୀ କେଉଁଠି ବନ୍ଦ ହୋଇଥିବା ସ୍କୁଲର ଖୋଲିବା ଆବଶ୍ୟକତା ଅଛି, ତାର ରିପୋର୍ଟ ପ୍ରସ୍ତୁତ କର। ତେବେ ସଚିବ ବିସ୍ତୃତ ରିପୋର୍ଟ ଦେବା ପରେ ସେ ରିପୋର୍ଟ ଆଧାରରେ ବିଜେଡି ସରକାରରେ ବନ୍ଦ କରି ଦିଆଯାଇଥିବା ସ୍କୁଲଗୁଡ଼ିକୁ ଆମେ ଖୋଲିବୁ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ନିଷ୍ପତ୍ତିକୁ ଖୋଦ୍ ବିଜେଡି ଓ କଂଗ୍ରେସ ବି କରିଛନ୍ତି ସ୍ୱାଗତ। ପିଲାମାନଙ୍କୁ ଦୂର ସ୍ଥାନକୁ ଯିବାକୁ ପଡ଼ୁଛି, ସେ ସ୍କୁଲ ବି ବନ୍ଦ ହେଇଛି, କୌଣସି ଜାଗାରେ ଭୁଲ ରିପୋର୍ଟ କରି ସେଟାକୁ ବନ୍ଦ କରିଦେଇଛନ୍ତି। ଆମେ ସେ ସ୍କୁଲ ଗୁଡ଼ାକ ଯେଉଁଗୁଡ଼ାକ ଇଲିଜିବୁଲ ହେବ ସେଇ ସ୍କୁଲ ଗୁଡ଼ାକ ଆମେ ଏବେ ବର୍ତ୍ତମାନ ଆମ ବିଭାଗରେ ଆମେ ଆମର ସେକ୍ରେଟେରୀକୁ ଆମେ ତାଙ୍କୁ ନିର୍ଦ୍ଦେଶ କରିଛୁ, ସେ ରିପୋର୍ଟ ମଗାଇବେ, ଯେଉଁଗୁଡ଼ାକ ଇଲିଜିବୁଲ ହେବ ସେ ସ୍କୁଲ ଗୁଡ଼ାକ ଆମେ ରିଓପେନ୍ ପାଇଁ ଆମେ ନିଷ୍ପତ୍ତି ନେବୁ। ଭାବୁଛି ସରକାର ଶିକ୍ଷାକୁ ଅଗ୍ରାଧିକାର ଦେଇ ବିଶେଷ କରି ଯେଉଁ ଜାଗାରେ ପାଠ ପଢ଼ିବାର ଆବଶ୍ୟକତା ଅଛି, ଗମନାଗମନ ଅସୁବିଧା ଅଛି, ସଂଖ୍ୟାକୁ କେବଳ ଆଧାର ନ କରି ସ୍କୁଲ ଗୁଡ଼ିକ ଖୋଲିବା ଉଚିତ, ଖୋଲିବା ଆବଶ୍ୟକ। ବିଧାନସଭାରେ ମୁଁ କହିଥିଲି ଯେ ସେ ସ୍କୁଲ ଯାକ ଖୋଲିବା ଦରକାର। ମୋ ଜିଲ୍ଲାରେ କେତେଟା ସ୍କୁଲ ଖୋଲିଲେ ବିଭିନ୍ନ ଜାଗାରେ ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, ବିଜୁ ଜନତା ଦଳର ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, କିନ୍ତୁ ହେଲାନି, କଲେନି। ସେପଟେ ସରକାରଙ୍କ ଘୋଷଣା ପରେ ବିଭିନ୍ନ ସ୍ଥାନରେ ଅଭିଭାବକଙ୍କଠୁ ନେଇ ପିଲାମାନଙ୍କ ମଧ୍ୟରେ ଦେଖାଯାଇଛି ଖୁସିର ଲହରୀ। ଦେଖନ୍ତୁ, ଇଏ ହେଉଛି ବୋରିଗୁମା ବ୍ଲକ ରାଣୀଗଡ଼ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। 1992 ମସିହାରେ ନିର୍ମାଣ ହୋଇଥିବା ଏହି ସ୍କୁଲକୁ 2 ବର୍ଷ ତଳୁ ବନ୍ଦ କରି ଦିଆଯିବା ଦ୍ୱାରା ପିଲାମାନଙ୍କୁ 8 କିଲୋମିଟର ବଣ ପାହାଡ଼ ଅତିକ୍ରମ କରି ଅନ୍ୟ ସ୍କୁଲକୁ ଯିବାକୁ ପଡ଼ୁଛି। ସେହିପରି ପାଲଲହଡ଼ାର ନୂଆ ସିଡିଙ୍ଗି ପ୍ରାଥମିକ ବିଦ୍ୟାଳୟରେ ବି ସମାନ ସ୍ଥିତି। ତେବେ ନୂଆ ସରକାର ଏହିପରି ସ୍କୁଲ ଖୋଲିବାକୁ ଘୋଷଣା କରିବା ପରେ ସବୁଠି ଖୁସିର ଲହରୀ ଦେଖିବାକୁ ମିଳିଛି। ଆଗରୁ ଥିଲା ଯେ ତାଙ୍କେ ସ୍କୁଲ ତ ପଢ଼ାଇଲା ବୋଲିକରି କହିଲେ, ତା ଜାନିବି ଗୁଡ଼ା ତମ ସ୍କୁଲ ସେ ଚାଲି ଦିଅ ବୋଲିକରି ଆମର ମାଷ୍ଟର କହିଲେ, ସେଠି ଖୁବ ପିଲା ଯାଇନାହାନ୍ତି ଆଜ୍ଞା। ଏବେ ଯେ ପିଲା ତୁମକୁ ନଛନ୍ତି, ତାଙ୍କୁ ପୋଡ଼ାପଦର ହଷ୍ଟେଲରେ ରଖୁଛୁ। ସରକାରଙ୍କ ତ ଏଇ ନିଷ୍ପତ୍ତିକୁ ଆମେ ବହୁତ ସ୍ୱାଗତ କରୁଛୁ, କାହିଁକି ନା ଆମର ଆଜିକୁ 3 ବର୍ଷ ହେଲା ସ୍କୁଲଟି ବନ୍ଦ ହୋଇକି ପଡ଼ିଥିଲା। ଦୀର୍ଘ 3 କିଲୋମିଟର ଦୂରିଆ ବିପଦ ସଂକୁଳ ରାସ୍ତା ଦେଇ NH ଦେଇକି ଛୁଆମାନେ ପାଠ ପଢ଼ି ଯାଉଥିଲେ, କିଏ ବି ଯାଇପାରୁଥିଲେ କିଏ ବି ଯାଇପାରୁନଥିଲେ। ପ୍ରଥମରୁ ପଞ୍ଚମ ଯାକେ ଥିଲା, ହେଲେ ଛୁଆମାନେ ଯାଇପାରୁନାହାନ୍ତି, ଦୂର ବାଟ 5 କିଲୋମିଟର ଯିବା ପାଇଁ ଅସୁବିଧା ହେତୁ ଯାଇପାରୁନାହାନ୍ତି। ଆଉ ଆମେ ଚାହୁଁଛୁ ଯେ ଆମ ସ୍କୁଲ କେମିତି ଫେରି ଆସୁ। ନୂଆ ସରକାର ନିଷ୍ପତ୍ତି ନେଉଛନ୍ତି ବୋଲି ଆମେ ଶୁଣିଥିଲୁ, ତ ସବୁ ହେତି ଯୋଗୁଁ ଚେଷ୍ଟା କରୁଛୁ ଆମେ କେମିତି ଆମ ସ୍କୁଲ ଫେରି ଆସୁ। 2020 ମସିହାରେ ବିଜେଡି ସରକାର ରାଜ୍ୟର 7478 ସ୍କୁଲକୁ ସବୁଦିନ ପାଇଁ ବନ୍ଦ କରିଦେଇଥିଲେ। ଗଜପତି ଜିଲ୍ଲାରେ 604 ସ୍କୁଲ ବନ୍ଦ ହୋଇଥିବା ବେଳେ କଟକରେ 529, ଗଞ୍ଜାମରେ 493, କନ୍ଧମାଳରେ 460 ଓ କୋରାପୁଟରେ 425, ଏଭଳି ବିଭିନ୍ନ ଜିଲ୍ଲାର ଏକାଧିକ ସ୍କୁଲକୁ ବନ୍ଦ କରି ଦିଆଯାଇଥିଲା। ଏପରିକି ପିଲାଙ୍କ ବିନତି ଓ ଅଭିଭାବକମାନଙ୍କ ଗୁହାରିକୁ ବି ଶୁଣିନଥିଲେ ସେତେବେଳର ବିଜେଡି ସରକାର। ଆଉ ଏବେ ପୁଣି ସେହି ସବୁ ସ୍କୁଲକୁ ଖୋଲିବା ଲାଗି ବିଜେପି ସରକାରର ନିଷ୍ପତ୍ତିକୁ ପ୍ରତ୍ୟେକ ମହଲରେ ସ୍ୱାଗତ କରାଯାଇଛି। ଜୟପୁରରୁ ରଞ୍ଜନ କୁମାର ମିଶ୍ର, ପାଲଲହଡ଼ାରୁ ହରିଶ ଦାସ ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।